हेलो फ्रेंड्स, वेलकम टू माय चैनल। फ्रेंड्स, मुझे आपको आभरेज रोटे मैथ शिखेबी, बहुत इंटरेस्टिंग मैथटा जोटा कि बहुत कंपिटेट एक्जामेशन आसारे। देखो क्वेश्चन रही है, आठ जन पिला हाराहारी मार्क 51 एवं 9 जन पिला हाराहारी मार्क 68। ये दुईटा कंडीशन कहला, गोटे कंडीशन हूँ आठटा पिला हाराहारी मार्क गोटे परीक्षार हाराहारी मार्क रखते 51, आउ गोटे कंडीशन रोज 9 जन पिला ସେମାନଙ୍କର ହାରାହାରି ମାର୍କ ହେଉଛି 68। ତେବେ କ୍ୱେଶ୍ଚନ୍ ହେଉଛି, ଏ 17 ପୁରା ଦୁଇ ଜଣ ମିଶିଲେ, 8 ଜଣ ଆଉ 9 ଜଣ ମିଶିକି ହେଲା 17 ଜଣ ପିଲାଙ୍କର ହାରାହାରି ମାର୍କ କେତେ। କ୍ୱେଶ୍ଚନ୍ ହେଉଛି ପୁରା ଟୋଟାଲ ମିଶିକି ପିଲାଙ୍କର ହାରାହାରି ମାର୍କ କେତେ। ଏବଂ ବହୁତ ସିମ୍ପଲ ହାରାହାରି, ଯଦି ଆପଣ ଜାଣିନଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିପାରିବେ, ହାରାହାରିର ହାରାହାରି ମ୍ୟାଥ୍ ବିଷୟରେ ଜାଣିଲେ ଆପଣ ଜାଣିପାରିବେ। ହାରାହାରି ମାନେ 9 ଜଣ ପିଲାଙ୍କର ଯେଉଁ ଭେରିୟସ୍ ମାର୍କ ଥିବ, ଭେରିୟସ୍ ମାନେ କିଏ ଧର ରଖିଥିବ 20, କିଏ ରଖିଥିବ 50, କିଏ 60, ଏସବୁକୁ ମିଶେଇକି ସମାନ ଭାବରେ ବାଣ୍ଟ କରିଦେଲେ ଯେତିକି ସେଟା ହେଉଛି ହାରାହାରି। ମୁଁ ଆପଣଙ୍କୁ ଏଇ ମ୍ୟାଥ୍ଟା ବୁଝେଇ ଦେଉଛି କ୍ଲିଅରଲି। ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ନେଇ ଦେଖାଉଛୁ, ତେବେ ଛୋଟିଆ ଏକ୍ସାମ୍ପଲ କେମିତି ହାରାହାରି ଜାଣିବେ। ସପୋଜ୍ 3 ଗୋଟେ ରଖିଛି ଜଣେ, ଆଉ ଜଣେ 4 ରଖିଛି, ଆଉ ଜଣେ 6 ରଖିଛି। ଏ ତିନି ଜଣଙ୍କର ହାରାହାରି ମାନେ ହେଲା, ଏ ତିନିଟାକୁ ମିଶାଇ ଦେବେ 4, 3, 7, 7, 6, 13 ହେଲା। 13 ବିଭକ୍ତ 3 ମାନେ 13 ଦିଅ 3 ହରାଇଦେବା ହେଲା କି, ତାହେଲେ 3×12 ପଡ଼ିବ, 0.33 ଆସିବ ହେଲା, 4.33 ହେଲା ହାରାହାରି। ଏଇ 4.33 ତିନି ଜଣଙ୍କୁ ମାଟ କଲେ ଆପଣଙ୍କ 13 ଆସିଯିବ ହେଲା କି। ତ ଏଇଟା ହେଉଛି ହାରାହାରି। ବର୍ତ୍ତମାନ ଆମେ ଏଇ ମ୍ୟାଥର ହାରାହାରି ବାହାର କରିବା, ଏଇ 17 ଜଣ ପିଲାଙ୍କର ହାରାହାରି ମାର୍କ। ଯଦି 8 ଜଣ ପିଲାଙ୍କର 51 ଆଉ 9 ଜଣ ପିଲାଙ୍କର ହାରାହାରି ହେଉଛି 68, ତାହେଲେ ଏମାନଙ୍କର ଟୋଟାଲ ମାର୍କ କେତେ ହେବ? ଦେଖନ୍ତୁ, 8 ଜଣ ପିଲାଙ୍କର ଯଦି ହାରାହାରି 51, ତାହେଲେ 8 ଜଣ ପିଲାଙ୍କର ମୋଟ ମାର୍କ କେତେ ହବ? ଦେଖନ୍ତୁ, 8 ଜଣ ପିଲାଙ୍କର ମୋଟ ମାର୍କ ହବ 8×51, ଗୁଣିଦେବା 8×8, 8×5=40, ତାହେଲେ 408 ଆସିବ ଏହାର ଟୋଟାଲ ମାର୍କ ହେଲା 8 ଜଣ ପିଲାଙ୍କର। ତାହେଲେ 9 ଜଣ ପିଲାଙ୍କର ହାରାହାରି 68 ହେଲା, 9 ଜଣ ପିଲାଙ୍କର ହାରାହାରି 68, ତାହେଲେ ଟୋଟାଲ ମାର୍କ ହବ 9×68 ହେଲା। ସେମିତି ଗୁଣିଦେବା 9×72 ହେଲା 7, 954, 761, 612 ହେଲା। ଏବେ 8 ଜଣ ପିଲାଙ୍କର ବାହାରିଗଲା 408, 9 ଜଣ ପିଲାଙ୍କର ବାହାରିଗଲା 612 ମୋଟ ମାର୍କ। ଆମେ ବର୍ତ୍ତମାନ 8 ଆଉ 9 ମାନେ 17 ଜଣ ପିଲାଙ୍କର ମୋଟ ମାର୍କ ବାହାର କରିଦେବା, କେତେ ହେବ? ଟୋଟାଲ 17 ଜଣ ପିଲାଙ୍କର ମୋଟ ମାର୍କ ହେଲା, ମିଶେଇ ଦିଅନ୍ତୁ 6×400, 1000, ଏ 12×8=20, ତାହେଲେ 1020 ହେବ ଟୋଟାଲ ମାର୍କ ଆପଣଙ୍କର ବାହାରିଗଲା 17 ଜଣ ପିଲାଙ୍କର ଟୋଟାଲ ମାର୍କ। ତେଣୁ ଆଭରେଜ ବାହାର କରିବା, ଆଭରେଜ ବାହାର କରିବା କ'ଣ କରିବ ନା, 1020 ଦ୍ୱାରା 17 ହରିଦେବା ବାହାରିଯିବ ଆପଣଙ୍କର ହେଲା। 17×100=2, ଏ ଶୂନ ଭଳି ପଡ଼ିବ, ଶୂନ ରଖିବେ, ବାହାରିଗଲା। ଏବେ ବାହାରିଗଲା ଆପଣଙ୍କର ଆନ୍ସର, 17 ଜଣ ପିଲାଙ୍କର ହାରାହାରି ମାର୍କ ବାହାରିଲା ଆପଣଙ୍କର 60 ମାର୍କ। ଏ ବୁଝିପାରିଥିବେ ନିଶ୍ଚିତ ଭାବରେ ବହୁତ ସିମ୍ପଲ ମ୍ୟାଥଟା, ଏଇଟା ବୁଝିଲେ ଆପଣ ହାରାହାରିର ଆଉ ଡିଫିକଲ୍ଟ ମ୍ୟାଥ୍ ବି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ସଜେସନ୍ ଲେଖନ୍ତୁ ଯେ କିଭଳି ଭିଡ଼ିଓ ଆପଣଙ୍କୁ ଦରକାର, ମୁଁ ସେହି ଅନୁସାରେ ଆପଣଙ୍କର ଭିଡ଼ିଓ ବନେଇବି ହେଲା। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଜୟ ହିନ୍ଦ୍, ଜୟ ଭାରତ।